ମହୋଦୟ, ପ୍ରିୟ ଗୁରୁଜୀ ଓ ଗୁରୁବୃନ୍ଦ ଓ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ବା 75ତମ ସ୍ୱାଧୀନତା ଦିବସ। ଏହି ଦିବସଟି ଆମ ପାଇଁ ବହୁ ଖୁସି ଓ ଆନନ୍ଦ ସହ ପାଳନ ଭାରତ ବହୁ ବର୍ଷ ଧରି ଇଂରେଜ ମାନେ ଶାସନ କରି ଆସିଥିଲେ। ଫଳରେ ଆମ ଦେଶବାସୀ ମାନଙ୍କୁ ବହୁ କଷ୍ଟ ଓ ନିର୍ଯାତନା ସହିବାକୁ ପଡ଼ିଥିଲା। ଫଳରେ ଆମ ଦେଶବାସୀ କେହି ମୁହଁ ଖୋଲିଲେ ତାଙ୍କୁ ଇଂରେଜ ମାନେ ବେତପାର ଓ ଗୁଳି ବନ୍ଧୁକ ଦେଖାଇଥିଲେ। ଫଳରେ ଅତି ଅନ୍ୟାୟ ଓ ଅତ୍ୟାଚାର ବଢ଼ିଯିବାରୁ ଆମ ଦେଶର ସୁଯୋଗ୍ୟ ସନ୍ତାନମାନେ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଫକୀର ମୋହନ ସେନାପତି, ମଙ୍ଗଳ